ମାଲିକେ ଜୟ ଜଗନ୍ନାଥ। ମାଲିକେ ଆଜି ବର୍ଷା ହଉଥିଲେ ବି ଆଜି ବାହାରିବାକୁ ପଇଲା ସାବିତ୍ରୀ ବ୍ରତ ଭାର ଦେଇକି ଯିବାକୁ, କାରଣ ବର୍ଷା ତ ରୋକି ହବନି ସାବିତ୍ରୀ ବ୍ରତକୁ। ତେଣୁ ଆଗ୍ରହ ମାଉସୀ ଘରକୁ ସାବିତ୍ରୀ ବ୍ରତ ନେଇକି ଯାଇକି ଦେଇକି ଆସିଲେରି। ତାପରେ ଜଲ୍ଦି ଜଲ୍ଦି ସାଡ଼ୁ ଆସିକି ଘରୁ ଆସି ପହଞ୍ଚିଲି। ଘରୁ ପୁଣି ପିଇସି ନାନୀ ଘର ପାଇଁ ଟିକେ ରେଷ୍ଟ ନେଲି, ପିଇସି ନାନୀ ଘର ପାଇଁ ନେଇକି ଚାଲିଲି। ଆଉ ଆମର ଆଡ଼େ ସିନା ବର୍ଷା ହଉଥିଲା କିନ୍ତୁ ପିଇସି ନାନୀ ଘର ଆଡ଼େ ପୁରା ଫାଙ୍କା। ଆଉ ମେରାଇନ୍ ଡ୍ରାଇଭ୍ର କି ସୁନ୍ଦର ଭ୍ୟୁ ଦେଖି ତାପରେ ପିଇସି ନାନୀ ଘର ପହଞ୍ଚିଗଲି। ତାପରେ ସନ୍ଧ୍ୟାବେଳକୁ ଖାଇବି ପିଇସି ନାନୀ ଘରୁ ବାହାରି ପଡ଼ିଲି। ଆଉ ଆସିଲା ବେଳକୁ ଆମ ବାଟରେ ଗାଁ ବାଜିବାକୁ ବାଟରେ ଆଉ ଫେରିଲା ବେଳକୁ ସୂର୍ଯ୍ୟାସ୍ତ ସମୟର ତିନିଟା ନଈର ସୁନ୍ଦର ଦୃଶ୍ୟ ଦେଖି ପୁରା ମନ ଗାର୍ଡେନ୍ ବା ଦିଲ୍ ଗାର୍ଡେନ୍ ହେଇଗଲା। ତାପରେ ମାଳତୀ ପାଟପୁର ଓଭରକୁ ଆସିଲି। ଆଉ ମାଳତୀ ପାଟପୁରର ସୌନ୍ଦର୍ଯ୍ୟ ଦେଖି ଘରକୁ ଫେରିଲି। ଆଉ ଫେରିଲା ବେଳକୁ ଆଉ ମାଳତୀ ପାଟପୁରଟି ଜଳି ଯାଇଥିବା ବସ୍ ଦେଖି ଘରକୁ ଫେରିଲି। ଆଜି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ରହିଲି। ଜୟ ଜଗନ୍ନାଥ। ମାଲିକେ ଓଳିକି।